ଡିବି ନ୍ୟୁଜ୍କୁ ସ୍ୱାଗତ। ହୃଦଘାତରେ ଶିକ୍ଷକଙ୍କ ପରଲୋକ। ହୃଦଘାତରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ପ୍ରାଥମିକ ଶିକ୍ଷକ ପ୍ରଭାତ କୁମାର ଦେଉରୀଙ୍କର ମୃତ୍ୟୁ ଘଟଣା ଟାଙ୍ଗିଚୌଦ୍ୱାର ବ୍ଲକ ଉତ୍ପଦା ପଞ୍ଚାୟତରେ ସୋମବାର ଚର୍ଚ୍ଚାକୁ ଆସିଛି। ପ୍ରାଥମିକ ଶିକ୍ଷକ ଭାବେ 2006 ମସିହାରୁ କାର୍ଯ୍ୟ କରି ଅନ୍ତିମ ସମୟରେ ସେ ଉତ୍ପଦା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ତେବେ ବାସିନ୍ଦା ହିସାବରେ ଯେଉଁଠି ଛାତ୍ର ଥିଲେ, ସେଇଠାରେ ଶିକ୍ଷକତା କରିଥିବାରୁ ତାଙ୍କର ଅକାଳ ବିୟୋଗ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ତାଙ୍କ ମର ଶରୀରକୁ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପୂର୍ବକ ବିଦ୍ୟାଳୟ ପରିସରକୁ ଅଣାଯାଇଥିଲା। ସେଠାରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପକ୍ଷରୁ ସ୍ୱର୍ଗତ ପ୍ରଭାତ ସାର୍ଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ସହ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ଲକ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବରିଷ୍ଠ କିରାନୀ ପ୍ରିୟଦର୍ଶୀ ନାୟକ ମୃତ ଶିକ୍ଷକଙ୍କ ପରିବାରକୁ ସମବେଦନା ଜ୍ଞାପନ ପୂର୍ବକ ସରକାରଙ୍କ ପକ୍ଷରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ସିଆର୍ସିସି ଦୟାନିଧି ନାୟକ, ଅବସରପ୍ରାପ୍ତ ଶିକ୍ଷକ ନେତା ତଥା ସିଆର୍ସିସି ଧୀରେନ୍ଦ୍ର ଜେଠୀ, ଦିଲ୍ଲୀପ ବାରିକ ଓ ମହନ୍ତ ବିଦ୍ୟାପୀଠ ପ୍ରଧାନ ଶିକ୍ଷୟିତ୍ରୀ ସବିତା ଦାସଙ୍କ ସମେତ ସୁଭାଶିଷ ଓଝା, ଅନୁପମା ଲେଙ୍କା, ମିଲି ନାୟକ, ତରୁଣକାନ୍ତି ସ୍ୱାଇଁ, ପ୍ରଦୀପ ବେହେରା, ସାମାଜିକ କର୍ମୀ ଶାନ୍ତନୁ ମହାନ୍ତି ଓ ତ୍ରିନାଥ ମଲ୍ଲିକ ପ୍ରମୁଖ ସ୍ୱର୍ଗତ ପ୍ରଭାତ ସାର୍ଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଚନ୍ଦ୍ର କୁମାର ଜେଠୀ। ମୁଁ ମଣିଆ କ୍ଲଷ୍ଟର ଏବଂ ଉଚ୍ଚପଦା ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସିଆର୍ସିସି ଥିଲି। କ'ଣ କହିବେ, ଆଜି ଶିକ୍ଷକ ପ୍ରଭାତ ସାର୍ଙ୍କର ଆଜି ଦେହାନ୍ତ ଘଟିଛି? ମୁଁ କହିଲା ବେଳକୁ ମୋତେ କୋହ ଆସୁଛି। 2006 ମସିହାରେ ଯେତେବେଳେ ମୁଁ ସିଆର୍ସି ହେଇକରି ଜଏନ୍ କଲି ମଣିଆ କ୍ଲଷ୍ଟରରେ, ମୋ ସହିତ ସବୁବେଳେ ମାନେ ଭାଇ ହିସାବରେ ଡାହାଣ ହାତ ହେଇ କାମ କରୁଥିଲା ପ୍ରଭାତ ଦେଉରୀ ଏବଂ ଆମର ପ୍ରଦୀପ୍ତ ବେହେରା, ଦୁଇ ଜଣ କାମ କରୁଥିଲେ। ଏବଂ ଅତି ଉଚ୍ଚମାନର ଶିକ୍ଷା କେମିତି ଦିଆଯିବ, ଏଇ କନ୍ୟା ହେଉଛି ଆମର ଉଚ୍ଚପଦା ପଞ୍ଚାୟତ ତଥା ମଣିଆ କ୍ଲଷ୍ଟରରେ ସେ ତତ୍ପର ଥିଲେ, ସମସ୍ତ କାର୍ଯ୍ୟମାନ ବହନ କରୁଥିଲେ। ପ୍ରଥମେ ଚାକିରି ଜୀବନ ସେ ଆରମ୍ଭ କରିଥିଲେ ରଜକଣା ଏବଂ ପୋପଡ଼ା, ତାପରେ ଉଚ୍ଚପଦା ହାଇସ୍କୁଲ ଏବଂ ପରେ ଆସି ଉଚ୍ଚପଦା ପ୍ରାଇମେରୀରେ ଥିଲେ। କିନ୍ତୁ ଦୁଃଖଦ କଥା, ଆଜି ତାଙ୍କର ଦେହାନ୍ତ ଘଟିଛି। ଆଜି ଦେଖନ୍ତୁ ଆପଣମାନେ କି ଜନସମୁଦ୍ର ଭଳି ସବୁ ଶିକ୍ଷକ, ଛାତ୍ରଛାତ୍ରୀ, ଉତ୍ପଦା ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ ମାନେ ଛୁଟି ଆସିଛନ୍ତି। ତାର ଶେଷ ଦର୍ଶନ ସହିତ ତା ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଠାକୁରଙ୍କ ତ ଜଗତ ଜଗନ୍ନାଥଙ୍କ କତିରେ ଏତିକି ଆମେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ହେ ଜଗନ୍ନାଥ, ଯେତେ ଦିନ ସେ ଉପରେ ଯୋଉଠି ଥାନ୍ତୁ, ତାଙ୍କର ଜୀବନମୟ ସୁଖମୟ ହେଉ ଆଉ ସେ ଭଲରେ ସେ ଉପରେ ଥାନ୍ତୁ, ଏତିକି ଆମର ଜଗନ୍ନାଥଙ୍କ ନିବେଦନ। ପ୍ରସାଦ ମହାନ୍ତି। କ'ଣ କହିବେ, ଆପଣଙ୍କ ଅଞ୍ଚଳର ଛାତ୍ର ତଥା ଶିକ୍ଷକ, ଖାଲି ଶିକ୍ଷକ ନଥିଲେ? ଛାତ୍ର ଶିକ୍ଷକ ଭିତରେ ଗୋଟେ ଏତେ ନିବିଡ଼ ସମ୍ପର୍କ, ଆଜି ଏଠି ଉତ୍ପଦା ଗ୍ରାମବାସୀ ବୃନ୍ଦ, ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେତେ ସମ୍ମାନୀୟ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି, ସେ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଯେତେବେଳେ ସକାଳ 6ଟାରେ ମୁଁ ଖବର ପାଇଲି ପ୍ରଭାତ ସାର୍ ଚାଲିଗଲେ ବୋଲିକିରି, ସେ ତ ମୋର ଗୋଟେ ସାନ ଭାଇଟେ ଥିଲା, ଏ ମାଟିର ପୁଅଟିଏ ଥିଲା। ଏତେ ତା ବିଷୟରେ ଏତେ ଶାନ୍ତ ସରଳ, ମାନେ କହିଲେ ଅତ୍ୟୁକ୍ତି ହେବନି। ଆଉ ତାପରେ ସେ ବହୁତ ପଙ୍କ୍ଚୁଆଲ। ଶିକ୍ଷକତାଟାକୁ ସିଏ ନିଜର ପେସା ତ ସେଇଟା, କିନ୍ତୁ ତାର ପିଲାଙ୍କ ପ୍ରତି ଯେଉଁ ଆଗ୍ରହ, ମନୋବୃତ୍ତି, ଭଲମନ୍ଦ ଆମେ ନିଜେ ଉପଲବ୍ଧି କରିଛୁ। ବହୁତ ଭଦ୍ର, ବହୁତ ଅମାୟିକ, ବହୁତ ସ୍ନେହାଭିଶୀଳ, ଯେଉଁଟାକି ଆମେ ସାଧାରଣ ଆଜି ଲୋକାଲିଟିରେ ଦେଖିବାକୁ ପାଇଲୁ। ତା ଘର ପାଖରେ ଯେଉଁ ପ୍ରକାର କ୍ରାଉଡେଡ଼ ହେଇଥିଲା, ଯେଉଁ ପ୍ରକାର ବୁଦ୍ଧିଜୀବୀ, ଯେଉଁ ପ୍ରକାର ଛୋଟ ପିଲାଠୁ, ବାଳକଠୁ, ଛାତ୍ରଛାତ୍ରୀଠୁ ସମସ୍ତେ, ସେଇଥିରୁ ଜଣାପଡ଼େ ଗୋଟେ ଜିନିଷ ଅଛି, ମରଣ ମଣିଷ କ'ଣ କରେ, ମରଣ ସମୟ ବେଳେ ତାହା ହିଁ ଜଣାପଡ଼େ। ଆଜି ହିଁ ଜଣାପଡ଼ିଲା ସେ ଲୋକ, ସେ ପିଲାଟି କେଉଁ ଭଳି ପ୍ରକାରରେ ଥିଲା। ଆମେ କେବଳ ଭଗବାନଙ୍କ ପାଦ ପଦ୍ମରେ ଏତିକି ପ୍ରାର୍ଥନା କରିବୁ, ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବୁ। ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ପ୍ରଭାତ ଥିଲା ମୋର ସହକାରୀ ଶିକ୍ଷକ। ମୁଁ ଏତେ ଖୁସିରେ ତାକୁ ଆଣିଥିଲି। ମୁଁ ଭାବିଥିଲି ସେ ଆସିଲେ ଏଠି ସବୁ ପ୍ରକାର ସହଯୋଗ କରିବ, ପିଲାମାନଙ୍କର ଉନ୍ନତି କରିବ। ଯାହା ହଉ, ସେ ଶିକ୍ଷା ଏତେ ତତ୍ପର ଥିଲା ଯେ କର୍ମଠ ଥିଲା। ମୁଁ ଭାବିଲି ଏ ସ୍କୁଲଟା ଏତେ ଆମେ ତ ମୋର ତ ରିଟାୟାର୍ଡ ସମୟ ହେଲାଣି, ପ୍ରଭାତ ଆଇଲେ ସବୁ ପ୍ରକାର କାମ କରିବ। ଯାହା ହଉ, ମୁଁ ବି ଆମର ଦିଅର ହିସାବରେ ଚିତ୍ତରଞ୍ଜନ ସାମଲକୁ ବି ଫୋନ୍ କଲି। ମୁଁ କହିଲି, ପ୍ରଭାତକୁ ଟିକେ ହାଇସ୍କୁଲ ଏଠି ରେଗୁଲାର କରିଦିଅ, ଆଉ ମୁଁ ଆଉ ପାରୁନି, ହୁର୍ସି ଅବସ୍ଥା ତ ଏଇଭଳିଆ କହି। ଯାହା ହଉ, ସେ ଆସିଲା। କିନ୍ତୁ ମୁଁ ମନରେ ଏତେ ଖୁସି ଦମ୍ଭ ବାନ୍ଧିଥିଲି, ଯାହା ହଉ, ମୋ ପରେ ସେ ଚାର୍ଜ ନେବ ଏବଂ ସବୁ କାମ ଠିକ୍ ସୁରୁଖୁରୁରେ କରିବ, ପିଲାମାନଙ୍କର ଶିକ୍ଷାର ଉନ୍ନତି କରିବ। ଆଉ ଭଗବାନ ତାକୁ ଏମିତି ରୋଗ ଦେଲେ, ଯାହାକି ମୁଁ ଯେତେବେଳେ ସେୟାରିଂ ମିଟିଂରେ ଗଲି, ତାକୁ ଦେଖିଦେଲି। ମୁଁ କହିଲି, ପ୍ରଭାତ, ତମେ କାହିଁକି ଘରେ ବସିଛ? ଯା ଆଗେ ଡାକ୍ତରଖାନା ଟ୍ରିଟମେଣ୍ଟ ହୁଅ। କିନ୍ତୁ ସେ ଏତେ ଅବସ୍ଥା ସିରିୟସରେ ସେ କେବେ ବି ତା ମନର ଦୁଃଖ କହିନଥିଲା। ସେଦିନ ଏତେ ଦୁଃଖ କରିକି କାନ୍ଦିଲା ଯେ ତା କ'ଣ ଆଉ ତା ବାବଦରେ କହିବି? ଭଗବାନ ତାକୁ କାହିଁକି ଏତେ ଶୀଘ୍ର ନେଇଗଲେ, ସେ ସେ ଜଗନ୍ନାଥଙ୍କ ପାଦ ପଦ୍ମରେ ବିନତି କରୁଛି, ତାର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।